ସ୍ତରର ଛାତ୍ରଛାତ୍ରୀ କାମଦେବ ସାଧନା ପବ୍ଲିକ୍ ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଓଡ଼ିଆ ହସ୍ତଲିପି ବହିର ପେଜ୍ 2 ଲେଖିବା। ଲେଖିବା ପୂର୍ବରୁ ଏଠି ଦେଇଥିବା ଶବ୍ଦଗୁଡ଼ିକୁ ପଢ଼ିବା। ପଢ଼ିବା ପିଲାମାନେ, ଆ ତ ଆତ, ଆ ଛ ଆଠ, ଆ ମ ର ଆମର, ଆ ଦନ୍ତେ ସ ଦନ୍ତେ ନ ଆସନ। ଏହିପରି ପଢ଼ିସାରିବା ପରେ ତଳେ ଦେଇଥିବା ବିନ୍ଦୁ ଗୁଡ଼ିକରେ ଲେଖିବା। ଆମର, ଆ ଦନ୍ତେ ସ ଦନ୍ତେ ନ ଆସନ। ଏହିପରି ବିନ୍ଦୁ ଗୁଡ଼ିକରେ ଲେଖିବା। ଲେଖିସାରିବା ପରେ ତଳ ଧାରରେ ଦେଇଥିବା ବିନ୍ଦୁ ଗୁଡ଼ିକ ମଧ୍ୟ ଲେଖିବା। ଲେଖିସାରିଲା ପରେ ତଳେ ଦେଇଥିବା ଗାର ଗୁଡ଼ିକରେ ଲେଖିବା। ମୁଁ ତୁମକୁ ଗୋଟେ ଧାଡ଼ିରେ ଲେଖି ଦେଖେଇ ଦେଉଛି। ଦେଖ ପିଲାମାନେ, ଆ ତ ଆତ, ଆ ଛ ଆଠ, ଆ ମ ର ଆମର, ଆ ଦନ୍ତେ ସ ଦନ୍ତେ ନ ଆସନ। ଏହିପରି ଡାକି ଡାକି ସବୁ ଧାଡ଼ି ଗୁଡ଼ିକରେ ଲେଖି ଫଟୋ ଉଠାଇ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇବ। ଧନ୍ୟବାଦ।